ଏବଂ ବହୁ ଜାଗାରୁ ପ୍ରସ୍ତାବ ଆସୁଛି। ସେ ଗୋଟିଏ କଥା ପ୍ରମାଣ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ ହୋଇଛନ୍ତି, ଓଡ଼ିଶାର ଯେକୌଣସି ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଲେ ମଧ୍ୟ ଲୋକଙ୍କ ସମର୍ଥନ ପାଇବେ। ପୁରୀ ଜଗନ୍ନାଥଙ୍କ ଧାମ ଯଦି ପ୍ରସ୍ତାବ ଆସେ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ପୁରୀରେ ଛିଡ଼ା ହେବା ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ସବୁ ଐତିହ୍ୟ ପୀଠ ଗୁଡ଼ିକ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହଉ ନାହିଁ, ସମଲେଇ ମନ୍ଦିର ହଉନି, ସମଲେଶ୍ୱରୀ ମନ୍ଦିର ହଉ ନାହିଁ, ତେଣୁ ଓଡ଼ିଶାର ବିଭିନ୍ନ ଯେଉଁ ସାଂସ୍କୃତିକ ବୈଭବ ଆଧ୍ୟାତ୍ମିକ ପୀଠ ଗୁଡ଼ିକର ବର୍ତ୍ତମାନ ଏହି ସମୟରେ ହିଁ ବିକାଶ ହେଉଛି, ତେଣୁ ସେ ଦୃଷ୍ଟିରୁ ପୁରୀ ସେଠିକୁ ଅନ୍ୟତମ। ଦେବଗଡ଼ ସାଂସଦଙ୍କ ଲୋକପ୍ରିୟତା ହରାଇଛନ୍ତି। जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।